ନୂଆ ନୂଆ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏବେ ସିଦ୍ଧାର୍ଥ ଭକ୍ତିରେ ଭୋର 5ଟାରୁ ସକାଳ 7ଟା ନମିତା ଅଗ୍ରୱାଲଙ୍କ ସହ ବିଶିଷ୍ଟ କଣ୍ଠଶିଳ୍ପୀଙ୍କ କଣ୍ଠରେ ଭାବପୂର୍ଣ୍ଣ ଭଜନ, ସକାଳ 7ଟାରେ ଶିବ ନନାଙ୍କ କଣ୍ଠରେ ହରିବଂଶ, ସକାଳ 7:30ରେ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟ ଦର୍ଶନ, ସକାଳ 8ଟାରେ ପଣ୍ଡିତ ଜିତୁ ଦାସଙ୍କ ଉପସ୍ଥାପନାରେ ମଥୁରା ମଙ୍ଗଳ, ସନ୍ଧ୍ୟା 6ଟାରେ ଶ୍ରୀମଦ୍ ଭାଗବତର ଗୋଟିଏ ଲେଖାଏଁ ଅଧ୍ୟାୟ ଭାଗବତ ଟୁଙ୍ଗୀ, ସନ୍ଧ୍ୟା 6:30ରେ ଆମ ଲୋକକଳାର ନିଆରା ମଞ୍ଚ ଭକ୍ତି ଆଖଡ଼ା, ସନ୍ଧ୍ୟା 7ଟାରେ ସଂସ୍କାରଧର୍ମୀ କାର୍ଯ୍ୟକ୍ରମ ସତ୍ୟପଥେ ଘିନି ଯାଅ ମୋତେ, ସନ୍ଧ୍ୟା 7:30ରେ କଳିଯୁଗର ସତର୍କବାଣୀ ଭବିଷ୍ୟ ମାଳିକା ଓ ଆଧ୍ୟାତ୍ମିକ କୁଇଜ୍ ଶୋ ବେଦବ୍ୟାସ, ରାତି 8ଟାରେ ଜନ୍ମ ମୃତ୍ୟୁ ରହସ୍ୟ ନ ଭୋଗିବ ଜମଦଣ୍ଡ, ରାତି 9ଟାରେ ଦୁଇ ପାଲା ଦଳଙ୍କ ମଧ୍ୟରେ ସାହିତ୍ୟର ଲଢ଼େଇ, ଲଢ଼େଇ ପାଲା ଓ ଆହୁରି ଅନେକ, ସିଦ୍ଧାର୍ଥ ଭକ୍ତି, ଭକ୍ତିର ନୂଆ ପରିଭାଷା। ଏହି ଚ୍ୟାନେଲକୁ ଟିଭି ପରଦାରେ ଦେଖିବା ପାଇଁ ନିଜ କେବୁଲ କିମ୍ବା ଡିଟିଏଚ୍ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ।